ଆଉ କ'ଣ ଖବର ସାଙ୍ଗ? ଦେଖ ସାଙ୍ଗ, ମୁଇଁ କ'ଣ କହିବାଟା ବୋଲେ, ତୁମକୁ ପୁଡ଼ିଆ ବୋଲେ ପୁଡ଼ିଆ ମାଗିଦେଲି, ମଦ ବୋଲେ ମଦ ମାଗିଦେଲି, ଟକି ସେଟିଂ କରିଦେବ ଟକି ସେଟିଂ କରିଦେଲି, ମାତ୍ର ନାଇଁ ସାଙ୍ଗ, ମତେ ଗୋଟେ ଚିନ୍ତା ଏଇଟା ଯେ ମୁଇଁ ମଲା ବେଳେ ତୁମେ ମତେ ମନେ ପକାଇବ କି ନାଇଁ ସାଙ୍ଗ, ମୁଁ ସେଇଟା ଚିନ୍ତା କରୁଛି ସାଙ୍ଗ। ଆର କିଛି ମନେ ଆଉ ପକାଇବି ନାଇଁ କି ସାଙ୍ଗ? ତମର ବ୍ୟାଙ୍କ ବାଲାନ୍ସ ଟିକେ ମୋର ନାଁ କରିଦେଇଥିଲେ ଭଲ ହେଇଥାନ୍ତା ବୋଲି ଭାବୁଛୁ। କଣ କହିଲୁ? ପଳା ହାରାମି ସାଙ୍ଗ ସାଥି ବୋଲି ଟିକେ ଇଜ୍ଜତ କର ରେ। ବ୍ୟାଙ୍କ ବାଲାନ୍ସ ତୋର ନାଁରେ କରିଦେବି, ଘର ମିଶା ତୋର ନାଁରେ କରିଦେବି ରେ କୁକୁର ଶଳା। କଣ ସାଙ୍ଗ ଏତେ ସର୍ଦା ସର୍ଦା କାହିଁକି ବୋଲେ ଆମର ଘର ଜାଣିଦେଲେ ମୁଇଁ ମଦ ପିଉଛି ବୋଲି ହେଲେ ଏମିତି ସର୍ଦା ସର୍ଦା ହେବି ନା କି ସାଙ୍ଗ? ତମର ଘରେ ମିଶା କହିଦେଲି ତୁଇ ମଦ ପିଉଛୁ ବୋଲି। ପ୍ରପୋଜ ନ କଲେ ଆମେ ବିଷ କାହିଁକି ମରିଯିବୁ ଭାଇ? ନାଇଁ ନାଇଁ, ପ୍ରପୋଜ ନ କଲେ ମର ନାଇଁ, ଆମ ମାନେ ତମ ମାନଙ୍କୁ ଗଲା ଚପ୍ରି କଜି ଦେବୁ ସିନା। ଆମର ଭାଇ ମାନେ ଚପ୍ରି ମାନେ ଅଛନ୍ତି, ଡେଲି ଡେଲି ଚପ୍ରି କରିଦେବୁ ତୁମର ଭାଇ, ହେଲା? ଟେନସନ ନାଇଁ। ଆରେ ହଇ।